ନିର୍ବାଚନ ଯେତେ ପାଖେଇ ଆସୁଛି ପ୍ରତ୍ୟେକ ରାଜନୈତିକ ଦଳ ସେତେ ଚଳଚଞ୍ଚଳ ହୋଇ ଉଠୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେତେ ଉତ୍ସୁକତା ବଢ଼ି ବଢ଼ି ଚାଲିଛି। ତେବେ କିଏ ହେବ ଏକାମ୍ରର ପ୍ରାର୍ଥୀ? ସାଧାରଣ ନିର୍ବାଚନରେ ଏକାମ୍ରରେ ନୂଆ ପ୍ରାର୍ଥୀଙ୍କୁ ଦେଖିବାକୁ ପାଇବେ ଜନସାଧାରଣ। ତେବେ ଏଥିମଧ୍ୟରୁ ଆଶାୟୀ ପ୍ରାର୍ଥୀମାନେ ହେଉଛନ୍ତି ବିଜେଡିର ସଂଗ୍ରାମ କେଶରୀ ପାଇକରା, ବାଇଁଆ ଜେନା, ଲିଟୁ ମହାସ୍ୱାଦ ଏବଂ ସେହିପରି ବିଜେପିର ରହିଛନ୍ତି ଅମିୟ ଦାସ, ସମୀର ମହାନ୍ତି ଏବଂ ପିଣ୍ଟୁ ପ୍ରଧାନ ଏବଂ କଂଗ୍ରେସରୁ ରହିଛନ୍ତି କୃଷ୍ଣ ମହାନ୍ତି। ସେମାନଙ୍କ ଦଳ ମଧ୍ୟରୁ ଆଶାୟୀ ପ୍ରାର୍ଥୀ ଭାବରେ ରହିଛନ୍ତି। ତେବେ କାହାକୁ ମିଳିବ ଟିକେଟ? କିଏ ହେବ ଏକାମ୍ରର ପ୍ରାର୍ଥୀ? ତେବେ ଏଥିପାଇଁ ଦଳ ମଧ୍ୟରେ ମଧ୍ୟ ଅନେକ ନେତାଙ୍କ ପଛରେ ପଡ଼ିଛନ୍ତି। ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଧାୟକ ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଟକ୍କର ଦେବା ପାଇଁ ତାଙ୍କରି ଦଳରେ ଅନେକ ନେତା ନିଜର ବଳ ସାଉଣ୍ଟିବାରେ ଲାଗିଛନ୍ତି।